ଭରତପୁର ଥାନା ଘଟଣା ନେଇ ଆକ୍ସନ ମୋଡ୍ରେ ରାଜ୍ୟ ସରକାର। ମୁଖ୍ୟମନ୍ତ୍ରୀ କହିଲେ ମାମଲାରେ ହେବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ଆମ ସରକାର ସଚେତନ ଅଛନ୍ତି, ତାର ଦୃଢ଼ କାର୍ଯ୍ୟାନୁଷ୍ଠାନ ଆଗାମୀ ଦିନରେ ମଧ୍ୟ ନେବେ। ବିଚାର ବିଭାଗୀୟ ତଦନ୍ତ ନେଇ ନବୀନଙ୍କ ଦାବି ପରେ କଡ଼ା ଜବାବ ରଖିଲେ ଉପମୁଖ୍ୟମନ୍ତ୍ରୀ ଓ ରାଜସ୍ୱ ମନ୍ତ୍ରୀ। ହଠାତ୍ ମହିଳା କମିଶନ ସକ୍ରିୟ ହୋଇ ଉଠିବା ନେଇ ପ୍ରଶ୍ନ। ବିଜେଡି ଶାସନରେ ରାଜ୍ୟରେ ବାରମ୍ବାର ଭୁଲ ଉଣ୍ଠିତ ହୋଇଥିଲା ମହିଳା ସମ୍ମାନ, କାହିଁକି ଚୁପ୍ ବସିଥିଲେ 24 ବର୍ଷର ମୁଖ୍ୟମନ୍ତ୍ରୀ ନବୀନ ଓ ମହିଳା କମିଶନ? ଲାଞ୍ଚ ମାଗି ବଦନାମ ହୋଇଥିବା ଆଇଆଇସିଙ୍କୁ ଗେହ୍ଲା ପୁଅ କରି ମଡେଲ ଥାନାକୁ ଆଣିଥିଲା କିଏ? ଭୁବନେଶ୍ୱର ଭରତପୁର ଥାନା ଘଟଣା ନେଇ ସାରା ରାଜ୍ୟରେ ହୋଇଚଇ। ଆକ୍ସନ ମୁଡ୍କୁ ଆସିଛନ୍ତି ରାଜ୍ୟ ସରକାର। ମାମଲାର ତଦନ୍ତ ଆରମ୍ଭ କରିଛି କ୍ରାଇମବ୍ରାଞ୍ଚ। ମୁଖ୍ୟମନ୍ତ୍ରୀ କହିଛନ୍ତି ଘଟଣାରେ ଅଭିଯୁକ୍ତ ପୁଲିସ ଅଧିକାରୀଙ୍କୁ ସସ୍ପେଣ୍ଡ କରାଯାଇଛି, ସେମାନଙ୍କ ନାଁରେ ଏଫ୍ଆଇଆର୍ ବି ହୋଇଛି। ସରକାର ସଚେତନ ଅଛନ୍ତି, ଆଗାମୀ ଦିନରେ ନିଆଯିବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ଏ ଯେଉଁ ଘଟଣା ଘଟିଛି ତାହା ଉପରେ ଆମ ସରକାର ଅଲରେଡି କ୍ରାଇମବ୍ରାଞ୍ଚକୁ ତଦନ୍ତ ଦାୟିତ୍ୱ ଦେଇଛନ୍ତି ଏବଂ ତାପରେ ମଧ୍ୟ ସେମାନଙ୍କୁ ତା ଭିତରେ 4 ଜଣଙ୍କୁ ଅଲରେଡି ସସ୍ପେଣ୍ଡ କରାହେଇଛି ଏବଂ ତାଙ୍କ ନାଁରେ ଏଫ୍ଆଇଆର୍ ବି ରୁଜୁ କରାହେଇଛି। ତାଙ୍କ ଉପରେ ଯାହା ବି କାର୍ଯ୍ୟାନୁଷ୍ଠାନ ନିଆଯିବା କଥା ଆମ ସରକାର କେବେ ବି ସେଥିରେ ପଛଘୁଞ୍ଚା ଦିଅନ୍ତି ନାହିଁ ଏବଂ ସେଥିପାଇଁ ସେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଆବଶ୍ୟକ ଯାହା ପଦକ୍ଷେପ ନେବା କଥା ଆମେ ନେଉଛୁ। ଏଣୁ ସେଥିରେ କୌଣସି ପ୍ରକାରର ବ୍ୟସ୍ତତା ହେବା ଦରକାର ନାହିଁ। ଆମ ସରକାର ସଚେତନ ଅଛନ୍ତି, ତାର ଦୃଢ଼ କାର୍ଯ୍ୟାନୁଷ୍ଠାନ ଆଗାମୀ ଦିନରେ ମଧ୍ୟ ନେବେ। ଭୁବନେଶ୍ୱର ଡିସିପିଙ୍କୁ ଡକାଇ ମାମଲା ସମ୍ପର୍କରେ ବିସ୍ତୃତ ଆଲୋଚନା କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ତାପରେ ମେଜରଙ୍କ ବାନ୍ଧବୀଙ୍କୁ ବି ଭେଟିଛନ୍ତି। ଉପମୁଖ୍ୟମନ୍ତ୍ରୀ କେଭି ସିଂ ଦେଓ କହିଛନ୍ତି ଅପରାଧୀଙ୍କୁ କୌଣସି ମତେ ଛଡ଼ାଯିବ ନାହିଁ, ଦୋଷୀଙ୍କୁ ଦଣ୍ଡ ଦେବା ପାଇଁ ସରକାର ସଂକଳ୍ପବଦ୍ଧ। ଏମ୍ସରେ ଚିକିତ୍ସାଧୀନ ଥିବା ଝିଅକୁ ଭେଟିଲି, ତାଠୁ ସବୁ କଥା ଶୁଣିଛି। ଡିସିପିଙ୍କ ସହିତ ଆ ଉପରେ ହେଇଥିବା ଇନକ୍ୱାରି ରିପୋର୍ଟ ଦେଖୁଥିଲି କ'ଣ ହେଇଛି ବୋଲି। ସରକାର ଡିଜିପି 5 ଜଣଙ୍କୁ ସସ୍ପେଣ୍ଡ କରିଛନ୍ତି ଏଇ ଇସ୍ୟୁରେ। କେସ୍ କ୍ରାଇମବ୍ରାଞ୍ଚକୁ ଯାଇଛି। ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ କ୍ରମେ ମୁଁ ଆସି ସେ ଝିଅକୁ ଭେଟିକରି ଯାଉଛି। ସରକାର ଘୋଷଣା କରିଛି 0 ଟଲରାନ୍ସ, ଯିଏ ସିଏ ଯିଏ କେହି ବି ହଉ। ରିପୋର୍ଟ ତୁରିତ ବେଗରେ ଆସିବ, ନିର୍ଦ୍ଦିଷ୍ଟ ଦିନରେ ଆସିବ, ଯେଉଁଟା ମୁଁ ଫିକ୍ସ କରିବି। ଆଉ ଯିଏ ବି ଦୋଷୀ ସେ କିଏ ବି ହଉ ଦଣ୍ଡିତ ହବ। ତାଙ୍କୁ କୌଣସି ପ୍ରକାର ଛଡ଼ାଯିବ ନାହିଁ, ଏ ସରକାର ଦୋଷୀଙ୍କୁ ଦଣ୍ଡ ଦେବା ପାଇଁ ଶପଥବଦ୍ଧ ଏବଂ 5 ଜଣ ପୁଲିସ ଅଫିସରଙ୍କୁ ସଙ୍ଗେ ସଙ୍ଗେ ସସ୍ପେଣ୍ଡ କରାଯାଇଛି। ସେପଟେ ଭରତପୁର ଥାନା ଘଟଣାର ବିଚାର ବିଭାଗୀୟ ତଦନ୍ତ ଦାବି କରିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ନବୀନଙ୍କୁ କାଉଣ୍ଟର କରିଛନ୍ତି ଉପମୁଖ୍ୟମନ୍ତ୍ରୀ କେଭି ସିଂ ଦେଓ ଓ ରାଜସ୍ୱ ମନ୍ତ୍ରୀ। କେଭି କହିଛନ୍ତି ନିଜେ ମୁଖ୍ୟମନ୍ତ୍ରୀ ଥିବାବେଳେ ନବୀନ କେତେ ଦୋଷୀ ପୁଲିସ ନେତା ଓ ମନ୍ତ୍ରୀଙ୍କ ବିରୋଧରେ ଆକ୍ସନ ନେଇଥିଲେ। ସୁରେଶ ପୂଜାରୀ କହିଛନ୍ତି ନବୀନଙ୍କ ଶାସନରେ ହୋଇଥିବା 24 ବିଚାର ବିଭାଗୀୟ ତଦନ୍ତର ରିପୋର୍ଟ ଗଲା କୁଆଡ଼େ? କାହିଁକି ଗୋଟିଏ ବି ରିପୋର୍ଟ ସାର୍ବଜନୀନ କରିନଥିଲେ ନବୀନଙ୍କ ସରକାର? ସେହିପରି ଗତ ମାର୍ଚ୍ଚରେ ଭରତପୁର ମଡେଲ ଥାନାର ଉଦ୍ଘାଟନ କରିଥିଲେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, କିନ୍ତୁ କାହିଁକି ଆଦର୍ଶ ଥାନାରେ ନାହିଁ ସିସିଟିଭି କ୍ୟାମେରା, ତାହା ବଡ଼ ପ୍ରଶ୍ନ। At a police station here at Bhubaneswar. We demand a full judicial inquiry into this matter and action must be taken very quickly. ଚଲୁ ନବୀନ ବାବୁଙ୍କ ସମୟରେ 24 ଜୁଡିସିଆଲ କମିଶନ ସ୍ଥାପିତ କରିଥିଲେ, ଗୋଟିଏ ଜୁଡିସିଆଲ କମିଶନକୁ ରିପୋର୍ଟକୁ ମଧ୍ୟ ସାର୍ବଜନୀନ କଲେ ନାହିଁ। ନବୀନ ବାବୁ ମଧ୍ୟ ଯେଉଁ ଘୋଷଣା ଆଇନ ଆଖିରେ ଦେଖିଯାଆନ୍ତା, ତେଣୁ ଇଏ ସରକାର ଏକଦମ ସମ୍ପୂର୍ଣ୍ଣ ଆଇନ ତା ମାତ୍ରେ ଦେଖିବ, କାହାରି ମୁହଁ ଦେଖିବ ନାହିଁ, ଅପରାଧୀ ଦଣ୍ଡିତ ହେବ, ଅପରାଧୀକୁ ପୃଷ୍ଠପୋଷକତା ଦେଉଥିବା ଲୋକ ମଧ୍ୟ ଦଣ୍ଡିତ ହେବ। ନବୀନ ବାବୁଙ୍କୁ ପଚାରିବା ପାଇଁ ଯାଉଛି, ଆପଣ ଯେବେ ମୁଖ୍ୟମନ୍ତ୍ରୀ ଥିଲେ କେତେ ଜଣଙ୍କୁ ଚାକିରିରୁ ନିଲମ୍ବିତ କରିଥିଲେ, କେତେ ପୁଲିସ ବାଲାଙ୍କୁ ଆପଣ ଦଣ୍ଡ ଦେଇଥିଲେ, କେତେ ମନ୍ତ୍ରୀ ଆପଣଙ୍କ
କାହା ବିରୁଦ୍ଧରେ ଆପଣ ଆକ୍ସନ ନେଇଥିଲେ ଟିକେ ତାର ତାଲିକା ଟିକେ ଦେଇଦଉନ୍, ତାପରେ ଆପଣ ପରାମର୍ଶ ଦେବେ। सेपटे भरतपुर थाना रे पहुंची तदंत करिसंती महिला कमिशन अध्यक्ष मिनती बेहरा। तेबे राज्य महिला कमिशन हठात सक्रिय होय उठिबा नै उठिछि प्रश्न। बीजेडी रो 24 वर्ष शासन रे राज्य रे बारंबार भूल उंठित होइथला महिला समान। ममिता, बेबिना, लक्ष्मी आदि मामला रे ना महिला कमिशन केबे जांच करथिले ना मागिथिले रिपोर्ट। ए सब मामला नै सारा राज्य रे होइछे होइथबा बळे काहेकि थरे बि मुह खोलि नथिले नवीन पटनायक। आमे ए केस टिकु सोमवार टेकअप करिछु। आज आम आसी इनक्वारी करने भरतपुर थाना रे जहाँ पाखे डॉक्यूमेंट अच्छे आम रिसीव करिछु। कमिशन तरफ आम गोटे कमिटी करके आम इन्वेस्टिगेशन करें सरकार को रिकमेंड कर सहित डीजीपी के सहित मत आलोचना कर। ए मामलें बेसी विवादियों होती आईएससी दीनकृष्ण मिश्र जे 2022 कटक कैंटोनमेंट थाना थी बेले बालीजात्रा स्टैंड मागुले लाच नदे मिछ केस फसाई देवे भी धमक देते। लांच मागुथिबार वीडियो वायरल परे भी काहेकि दीनकृष्ण मिश्रा विरोध में होइ नथिला एक्शन। दीनकृष्ण निजे दोष स्वीकार भी करथिले उलटा तांकु पुरस्कार मिलला। भरतपुर मॉडल थाना को तांकु बदली करथिले नवीन सरकार। प्रश्न हला भरतपुर थाना रे मेजरन को बांधवी को जौन निर्यातना देथिबा पुलिस बाबू को किए से गॉडफादर। बीजेडी रो गेल्हा पुओ ए लांचुआ आईआईसी को किए आनीथिला मॉडल थाना। ब्यूरो रिपोर्ट अर्गस न्यूज। जदि आपण को आम वीडियो भल लगा तबे आम चैनल को लाइक, शेयर और सब्सक्राइब करने को जमा भी भूलु नहीं।